Et peut la couper, il va couper les gens. Il va couper les gens. Wait. Jau. Okay, come tell you though.
ପଛରେ ରହିଯାଇଛନ୍ତି ଆସିବେନି ଯେଉଁମାନେ ପ୍ରଣାମ କଲେ ସାଇଡ଼ ହେଇଯାଆନ୍ତି ବୁଲିଯାଇ ଯାଇଥାନ୍ତୁ ଯେଉଁ ସେମିତି ନା ଆଉ ମାତ୍ର କପିଲ ଯାଇଛି ଜଣେ ଯିଏ ଯାଇଛନ୍ତି ନା
गैस पकड़ दे दियो, गैस पकड़ बना दे दियो।
Gracias.